କଣ ହନୁମାନ ଦେବତା ସତରେ ଅମର ଅଟନ୍ତି? କିନ୍ତୁ ହନୁମାନଜୀଙ୍କ ଜନ୍ମ ତ ତ୍ରେତୟା ଯୁଗରେ ହେଇଥିଲା, ତାହେଲେ ହନୁମାନଜୀ ଅମର କେମିତି ହେଲେ? ଦେଖନ୍ତୁ, ହିନ୍ଦୁ ଧର୍ମ ଅନୁସାରେ ଆମର ଚାରିଟା ଯୁଗ ଅଛି, ଯେମିତି କି ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଆଉ ଶେଷରେ କଳି ଯୁଗ। ସତ୍ୟ ଯୁଗରେ ହନୁମାନ ଦେବତା ଶିବଙ୍କ ରୂପରେ ଅବସ୍ଥିତ ଥିଲେ। ଆଉ ଏକଥା ବି ଜାଣିଥିବେ କି ହନୁମାନ ଦେବତା ଶିବଜୀଙ୍କର ହିଁ ଗୋଟେ ଅଂଶ ଅଟନ୍ତି। ସେଇ କାରଣରୁ ହନୁମାନ ଦେବତା ସତ୍ୟ ଯୁଗରେ ଶିବଙ୍କ ରୂପରେ ଅବସ୍ଥିତ ଥିଲେ। ଦ୍ୱିତୀୟରେ ତ୍ରେତୟା ଯୁଗ। ଆପଣମାନେ ତ ଜାଣିଛନ୍ତି କି ତ୍ରେତୟା ଯୁଗରେ ହନୁମାନଜୀଙ୍କର ଜନ୍ମ ହୋଇଥିଲା ଆଉ ସିଏ ପ୍ରଭୁ ରାମଙ୍କ ସହ ମିଶି ଲଙ୍କାକୁ ଯାଇଥିଲେ ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ହନୁମାନ ଦେବତା ଅର୍ଜୁନଙ୍କ ରଥରେ ବିରାଜମାନ ଥିଲେ, ଯୋଉଟା କି ମହାଭାରତରେ ବି ଲେଖା ଅଛି। ଯେତେବେଳେ ଭୀମ ଗନ୍ଧମାର୍ଦ୍ଦନର ପର୍ବତକୁ ଯାଇଥିଲେ, ସେଇ ସମୟରେ ସେ ହନୁମାନ ଦେବତାଙ୍କୁ ଭେଟ କରିଥିଲେ। ଶେଷରେ ଆସିଲା କଳି ଯୁଗର କଥା। କୁହାଯାଏ କି ଆଜି ବି ହନୁମାନଜୀ ଗନ୍ଧମାର୍ଦ୍ଦନ ପର୍ବତରେ ବାସ କରୁଛନ୍ତି। ଆଉ କିଛିଟା ଲୋକ ଏକଥା ବି କହୁଛନ୍ତି କି ସେ ହନୁମାନ ଦେବତାଙ୍କୁ ଏ କଳି ଯୁଗରେ ହିଁ ଦେଖିଛନ୍ତି। କିନ୍ତୁ ଆପଣମାନଙ୍କୁ କଣ ଲାଗୁଛି? କଣ ସତରେ ହନୁମାନ ଦେବତା ଏ କଳି ଯୁଗରେ ବାସ କରୁଛନ୍ତି? ଏହାର ଉତ୍ତର ମତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଶ୍ରୀରାମ।